ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଇସ୍ରାଏଲ ସେନାର ଭାରତୀୟ ଝିଅ, ଗାଜା ଉପରେ ରକେଟ୍ ମିସାଇଲ ଆକ୍ରମଣରେ ଥିଲା ଯୋଗଦାନ। ଇସ୍ରାଏଲର ସପ୍ତେଲି ବେନେଟ୍ଙ୍କ ନେତୃତ୍ୱରେ ନୂତନ ସରକାର ଗଠନ ହେବା ପରେ ମଙ୍ଗଳବାର ପ୍ରଥମ ଥର ଖବର ଆସିଥିଲା ଯେ ଗାଜା ଉପରେ ଆକ୍ରମଣ ହୋଇଛି। ଏହି ଆକ୍ରମଣରେ ଗାଜା ଉପରେ ରକେଟ୍ ଓ ମିସାଇଲ୍ ଛଡ଼ାଯାଇଥିଲା। ଏନେଇ ଇସ୍ରାଏଲ ସେନାର କହିବା କଥା ଯେ ଗାଜା ପକ୍ଷରୁ ବିସ୍ଫୋରକ ବେଲୁନ୍ ଛଡ଼ାଯାଇଥିଲା ଏବଂ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ତେଣୁ ଏହାର ଜବାବୀ ହମଲାରେ ଇସ୍ରାଏଲ ପକ୍ଷରୁ ଗାଜା ଉପରକୁ ଆକ୍ରମଣ ହୋଇଥିଲା। ତେବେ ଏହାରି ଭିତରେ ଆଉ ଏକ କଥା ସାମ୍ନାକୁ ଆସିଛି ଯେ ମଙ୍ଗଳବାର ହୋଇଥିବା ଏହି ଆକ୍ରମଣରେ ଇସ୍ରାଏଲ ପକ୍ଷରୁ ଯେଉଁ ଟିମ୍ ନିଯୁକ୍ତ ହୋଇଥିଲେ ସେଥିରେ ଥିଲେ ଆମ ଦେଶ ଭାରତର ଏକ ମହିଳା, ଗୁଜରାଟର ଜଣେ ମହିଳା ସୈନିକ। ଇସ୍ରାଏଲର ଡିଫେନ୍ସ ଫୋର୍ସରେ ଯେଉଁ ଟିମ୍ ଗାଜା ଉପରେ ଜବାବୀ ଫାୟାରିଂ କରିଥିଲେ ସେଥିରେ ଗୁଜରାଟର ଜଣେ ଝିଅ, 20 ବର୍ଷିଆ ଝିଅ ନିତ୍ୟା ମୁଲିଆସା ବୋଲି ସାମିଲ ଥିଲେ। ସୂଚନା ଅନୁସାରେ ନିତ୍ୟାଙ୍କୁ ଆଧୁନିକ ଅସ୍ତ୍ରଶସ୍ତ୍ର ଚଳାଇବାରେ ପ୍ରଶିକ୍ଷଣ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ନିତ୍ୟାଙ୍କ ବାପା କହିଛନ୍ତି ଯେ ଥରେ ସେନା 2 ବର୍ଷ 4 ମାସ କାର୍ଯ୍ୟକାଳ ପୂରା ହେବା ପରେ ତାଙ୍କୁ ଏକ ଏଗ୍ରିମେଣ୍ଟ ସାଇନ୍ କରିବାକୁ ପଡ଼ିଥାଏ, ଯେଉଁଥିରେ କି ନିଜ ଇଚ୍ଛାରେ ବା ନିଜ ପସନ୍ଦର କୋର୍ସ କରିପାରିବେ। ଏଥିସହ ନିତ୍ୟାଙ୍କର ପାଠପଢ଼ାର ପୂରା ଖର୍ଚ୍ଚ ଇସ୍ରାଏଲ ସେନା ଭରଣ କରିବେ ବୋଲି ଜଣାପଡ଼ିଛି। ମହିଳା ସେନା ଭାବରେ କହିବା ତେବେ ନିତ୍ୟାଙ୍କୁ ଗତ 2 ବର୍ଷ ମଧ୍ୟରେ ଲେବନାନ, ସିରିଆ, ଜାର୍ଡେନ୍ ଓ ମିଶ୍ର ସୀମାରେ ମୁତୟନ କରାଯାଇଛି। ସୂଚନା ଅନୁସାରେ ମେ 21 ତାରିଖରେ ଇସ୍ରାଏଲ ଏବଂ ଗାଜା ମଧ୍ୟରେ ସିଜ୍ ଫାୟାର ଘୋଷଣା ହୋଇଥିଲା। ଏହା ପୂର୍ବରୁ 2 ଜଣଙ୍କ ମଧ୍ୟରେ 11 ଦିନ ପର୍ଯ୍ୟନ୍ତ ରକେଟ୍ ଓ ମିସାଇଲ୍ ଦ୍ୱାରା ହମଲା ହୋଇଥିଲା। ଆଉ ଏହି ହମଲାରେ 253 ଫିଲିସ୍ତିନୀ ପ୍ରାଣ ହରାଇଥିଲେ, ସେଥିମଧ୍ୟରେ 66 ଜଣ ପିଲା ରହିଥିଲେ। ଏଥିସହ 13 ଜଣ ଇସ୍ରାଏଲ ନାଗରିକ ମଧ୍ୟ ପ୍ରାଣ ହରାଇଥିଲେ, ଯାହା ବର୍ତ୍ତମାନ ଏକ ଏହି ଯେଉଁ ଆକ୍ରମଣ ହୋଇଥିଲା ଆକ୍ରମଣ ପରେ ଚର୍ଚ୍ଚାରେ ରହିଛନ୍ତି। କାରଣ ରିପୋର୍ଟ ମୁତାବକ ନିତ୍ୟା ହେଉଛନ୍ତି ରାଜକୋଟର କୋଠାଡ଼ି ଗାଁର ବାସିନ୍ଦା। ତେବେ ନିତ୍ୟା ଏବେ ଇସ୍ରାଏଲ ସେନାର ଯୋଗ ଦେଇଥିବା ପ୍ରଥମ ମହିଳା ହୋଇଯାଇଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଭାରତ ପାଇଁ ଗର୍ବ। ନିଶ୍ଚିତ ଭାବରେ ଜଣେ ଭାରତୀୟ ମହିଳା, ଗୁଜରାଟର ମହିଳା, ଗୁଜରାଟୀ ଝିଅ, ଯିଏ ମାନେ ଯେଉଁ ରକେଟ୍ ମାଡ଼ କରିଛନ୍ତି, ରକେଟ୍ ମିସାଇଲ୍ ଆକ୍ରମଣରେ ତାଙ୍କର ବହୁତ ଯୋଗଦାନ ରହିଥିଲା। ଆଶା କରୁଛି ଏଇ ଭିଡ଼ିଓଟି, ଏଇ ଝିଅଙ୍କର, ଏଇ ସୈନିକର ଭିଡ଼ିଓଟି ଯେଉଁ ରହିଛି, ତାଙ୍କର ଯେଉଁ ସାହସିକତାକୁ ନେଇକି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।